ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଚାଲିଛି ସୁଟିଂ ଆରମ୍ଭ ହୋଇଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟିଂ ବର୍ତ୍ତମାନ ଦେଖିପାରୁଥିବେ କଳିଙ୍ଗ ଷ୍ଟୁଡ଼ିଓରେ ତାଙ୍କର ଭିଡ଼ିଓ ସୁଟିଂ ଚାଲିଛି ଆଉ ଏଇ ଭିଡ଼ିଓ ମ୍ୟୁଜିକ୍ ଭିଡ଼ିଓଟି ଗଣେଶ ପୂଜା ରିଲିଜ୍ ହେବାକୁ ଯାଉଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାନୀ ପଣ୍ଡା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କି କ'ଣ ରହିଛି କେବେ ରିଲିଜ୍ ହେବ ଆଉ କିଏ ଅଭିନେତା କିଏ ଅଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ମ୍ୟାଡ଼ାମ୍ ସ୍ୱାଗତ ଅର୍ଗସ୍ ନ୍ୟୁଜ୍ କ'ଣ କହିବେ ସୁଟିଂ ଚାଲିଛି ପୁଣି ଥରେ ମ୍ୟୁଜିକ୍ ଭିଡ଼ିଓରେ ଦେଖାଦେବେ କ'ଣ ରହିଛି ଗୀତ କ'ଣ ରହିଛି କେମିତି କ'ଣ ସୁଟିଂ ଚାଲିଛି ବହୁତ ରିସ୍କରେ ହିଁ ମୁଁ ସୁଟିଂ କରୁଛି ଭାବିଥିଲି କାଳେ ଖରା ମାନେ ବହୁତ ଜୋରେ ବର୍ଷା ହେବ ମୁଁ କରିପାରିବିନି ବଟ୍ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ରହିଲା ବହୁତ ଜୋରେ ଖରା ହିଁ ହେଉଛି ଆଜି ବହୁତ ସୁନ୍ଦର ଗୀତ ମୁଁ କରୁଛି ଯେଉଁଟା ମୋର ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ରିଲିଜ୍ କରିବି ମୋର ଚ୍ୟାନେଲ୍ର ନାଁ ହେଉଛି RPF ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୁଁ ଏଇଟା କରୁଛି ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଗୀତଟିକୁ ଟିକିଏ ଭଲ ପାଇବା ଦିଅନ୍ତୁ ସମସ୍ତେ ଯଦି କହିବା ଅଭିନେତା ଜଣେ ନୂଆ ଜଣେ ରହିଛନ୍ତି ନୂଆ ଅଭିନେତା ତାଙ୍କ ନାଁ କ'ଣ ରହିଛି ଆଉ ତାଙ୍କୁ ଆପଣ କାହିଁକି ଚୁଜ୍ କଲେ ଅନେକ ବହୁତ ତ ଥିଲେ ଆକ୍ଚୁଆଲି ମୁଁ ମାନେ ଆମ ଇଣ୍ଡଷ୍ଟ୍ରିର 20 ହିରୋଙ୍କୁ ମୁଁ କହିସାରିଥିଲି ଏ ଗୀତ ପାଇଁ ବୋଧେ ମୋତେ ଲାଗିଲା କି ସେମାନେ ବାହାନା କଲେ ରାନୀ ପଣ୍ଡା ସାଙ୍ଗରେ କାଳେ ଗୀତ କରିବୁ କଣ୍ଟ୍ରୋଭର୍ସିରେ ପଶିବୁ କି ଆମ ଇଜ୍ଜତ ପଳେଇବ ବହୁତ ଜଣ କାମ ବାହାନାରେ ବି ମୋତେ ମନା କରିଦେଲେ ସୋ ମୁଁ ଭାବିଲି ମୁଁ ପୁରୁଣାମାନଙ୍କୁ ଏତେ ମନ୍ଥିବି କାହିଁକି ନୂଆ ଫ୍ରେଶ୍ ଆର୍ଟିଷ୍ଟ ମୁଁ କାହିଁକି ନ ନେବି ମୋ ସାଙ୍ଗରେ ସୋ ମୁଁ ସେଥିପାଇଁ ଜୟଦେବଙ୍କୁ ମୁଁ ବାଛିଲି ବହୁତ ବଢ଼ିଆ ଡ୍ୟାନ୍ସର ସେ ବହୁତ ଭଲ କାମ ବି କରୁଛନ୍ତି ସେ ଆଗରୁ ବି ଗୋଟେ ବହୁତ ସୁନ୍ଦର ଗୀତ କରିଥିଲେ ବଟ୍ ଏଇ ଗୀତରେ ବହୁତ ବଢ଼ିଆ ସୁନ୍ଦର ପରଫର୍ମାନ୍ସ ବି ଦେଉଛନ୍ତି ସ୍ପେଶାଲ କ'ଣ ରହିଛି ଆଜି ହିରୋଙ୍କ ପାଇଁ ଆଜି ବହୁତ ହି ବଢ଼ିଆ ସ୍ପେଶାଲ ଜିନିଷ ମୁଁ ରଖିଛି ସବୁବେଳେ ତ ରାନୀ ପଣ୍ଡା ସ୍ପେଶାଲ ହିଁ ରଖିଛି ଏବେ ମୁଁ ରିଭିଲ୍ କରିବି ସମସ୍ତେ ଦେଖିପାରିବେ ନିହାତି ଭାବରେ ତାଙ୍କ ସହିତ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସହିତ ତାଙ୍କର ଅଭିନେତା ମଧ୍ୟ ଅଛନ୍ତି ଯେହେତୁ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା କ'ଣ କହିବେ ପ୍ରଥମ ଥର ପାଇଁ ଗୋଟେ ଅଭିନେତ୍ରୀ ଯିଏକି ବିବାଦରେ ପରିପୂର୍ଣ୍ଣ ଅଛନ୍ତି ତାଙ୍କ ସହିତ କରୁଛନ୍ତି କେତେ ଖୁସି ଅଛନ୍ତି ନା ନା ରାନୀ ମ୍ୟାମ୍ ଆକ୍ଚୁଆଲି ସେ ମନରୁ ବହୁତ ଭଲ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାନୀ ମ୍ୟାମ୍ଙ୍କ ସହିତ ରାଜାଡ଼ିଙ୍କ ସହିତ କାମ କରୁଛି ସେଥିପାଇଁ ମୁଁ ମାନେ ମୁଁ ବହୁତ ଖୁସି ଆଉ ମାନେ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି ଆଉ ଚାହୁଁଛି ଜନତା ବି ବହୁତ ପସନ୍ଦ କରନ୍ତୁ ଗୀତଟିକୁ କାରଣ ଆମେ ବହୁତ ପରିଶ୍ରମ କରୁଛୁ ଏ ଗୀତ ପାଇଁ ଆଉ ମ୍ୟାମ୍ ବହୁତ ମାନେ ମ୍ୟାମ୍ ବହୁତ ୟାକୁ ନେଇକି ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି ସବୁ ଗୀତର ନାଁ କ'ଣ ରହିଛି ଆଉ କେବେ ରିଲିଜ୍ ହେବାକୁ ଗୀତ ଆମର September 10 ରିଲିଜ୍ ହେବ ଆଉ ତାକୁ ଟାଇଟେଲ୍ କ'ଣ ରଖିବେ ମ୍ୟାମ୍ ସେଟା ଫାଇନାଲ୍ କରିବେ ପୁରା ଯେଉଁଟା ପୋଷ୍ଟର ପାଇଁ ସେ ମ୍ୟାମ୍ ଫାଇନାଲ୍ କରିବେ ନିହାତି ଭାବରେ ଯଦି କହିବା କି ବର୍ତ୍ତମାନ ଯେହେତୁ ସୁଟିଂ ସେଟ୍ରେ ଅଛୁ ଆଉ ସେଇଠି କଳାକାର ରହିଛନ୍ତି ତା ସହିତ ଡିରେକ୍ଟର ମଧ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସାର୍ କ'ଣ କହିବେ କି ପ୍ରଥମ ଥର ପାଇଁ ନୂଆ ଅଭିନେତା ଆଉ ରାନୀ ମ୍ୟାଡ଼ାମ୍ଙ୍କୁ ନେଇକି କରୁଛନ୍ତି ମ୍ୟୁଜିକ୍ ଭିଡ଼ିଓ ରାନୀ ଅପାଙ୍କ ସହିତ କାମ କେବେ କରିନଥିଲି ପ୍ରଥମ ଥର କାମ କରୁଛି ଆଉ ହିରୋ ବି ବହୁତ ଭଲ ପରିଶ୍ରମ କରୁଛି ହୋପ୍ଫୁଲି ତାକୁ ଲୋକ ପସନ୍ଦ କରନ୍ତୁ ଭଗବାନ ଆଶୀର୍ବାଦ ରହୁ ତାପରେ ଯେତେବେଳେ ରାନୀ ପଣ୍ଡା ଆସନ୍ତି ସେତେବେଳେ ବିବାଦ ପିଛା ଛାଡ଼େନି ଯେତେବେଳେ ଆପଣଙ୍କ ସହିତ କାମ କରୁଛନ୍ତି ଆପଣଙ୍କ ମନରେ ଟିକେ ଡର ଅଛି କି ଡର ନାହିଁ ମୁଁ ଗୋଟେ କଳାକାର ମୁଁ ଗୋଟେ ଆଉ ଜଣେ କଳାକାରକୁ ସମ୍ମାନ ସହ କାମ କରିବାଟା ମୋର ଧର୍ମ ତ କିଛି ବିବାଦର କଥା ହିଁ ନାହିଁ ସେଥିରେ ମୁଁ ଯେହେତୁ ମୁଁ ପ୍ରତି କଳାକାରଟେ କଳାକାରକୁ ସମ୍ମାନ ଦେବା ଦରକାର ତ ସେଇଟା ମୁଁ କରେ ଆଉ ମୋର କାହା ସହିତ କାମ କରିବାରେ କି କିଛି କୌଣସି ବି ଅସୁବିଧା ନାହିଁ କେତେ ଦିନ ସୁଟିଂ ଚାଲିବ ନା ଆଜି ଗୋଟେ ଦିନ ଗୋଟେ ଦିନରେ ସରିବାର ପ୍ଲାନିଂ ଅଛି ଭଗବାନ ଦୟାରୁ ବର୍ଷା ନହେଲେ ସରିଯିବ ଯଦି କହିବା କି ବର୍ତ୍ତମାନ ଯେଉଁଟା ରାନୀ ମ୍ୟାଡ଼ାମ୍ କହୁଥିଲେ କି ରିଭିଲ୍ କରିବେ କ'ଣ ରହିଛି ତାଙ୍କ ଅଭିନେତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ତ ଦେଖାଇବାକୁ ଚାହିଁବି କି ବର୍ତ୍ତମାନ ମ୍ୟାଡ଼ାମ୍ ଗୋଟେ କଲ୍ୟାଣ ଜୁଏଲର୍ସର କିଛି ଗୋଟେ ଗିଫ୍ଟ ରଖିଛନ୍ତି ଆଉ ଯେଉଁଟା କି କହୁଥିଲେ କି ତାଙ୍କ ହିରୋଙ୍କ ପାଇଁ ଅଭିନେତାଙ୍କ ପାଇଁ ହିଁ ରଖିଛନ୍ତି ତ ତାପରେ ବି ତାଙ୍କ ପାଖକୁ ଯିବି ପ୍ରଥମେ ଦେଖିଦେବା ଗିଫ୍ଟଟା କ'ଣ ଅଛି ଓକେ ନିହାତି ଭାବରେ କ'ଣ ରହିଛି ସମସ୍ତଙ୍କ ମନରେ ହିଁ ଥିବ କି କ'ଣ ରହିଛି ରାନୀ ପଣ୍ଡା କ'ଣ ଗିଫ୍ଟ ଦେବେ ତାଙ୍କ ଅଭିନେତାଙ୍କୁ ଦେଖ ବଡ଼ କଥା ହେଉଛି ଓଡ଼ିଶାରେ ବହୁତ ସାରା ଡିରେକ୍ଟର ଅଛନ୍ତି ଇନଡାଇରେକ୍ଟଲି ମନା କରନ୍ତି କି ରାନୀ ପଣ୍ଡା ସାଙ୍ଗରେ ଆମେ କାମ କରିବୁନି ଫାର୍ଷ୍ଟ ଟାଇମ୍ ରାଜା ମୋ ସହିତ କାମ କରିବା ପାଇଁ ରାଜି ହୋଇଗଲେ ମୁଁ ବହୁତ ହି ଖୁସି ନେକ୍ସଟ ବି ମୁଁ ଆଗକୁ ବହୁତ କିଛି ପ୍ଲାନିଂ କରିବି ତାଙ୍କୁ ନେଇକି ବହୁତ ହି ବଢ଼ିଆ କାମ ତାଙ୍କର ଆଉ ବହୁତ କୁଲି କାମ କରୁଛନ୍ତି ସୋ ଯେହେତୁ ମୋ ଫାର୍ଷ୍ଟ ଗୀତର ଫାର୍ଷ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଡିରେକ୍ଟର ମୁଁ ତାଙ୍କ ହାତରୁ ହିଁ ଏଇଟା ଖୋଲି ଯଦି କହିବା
ଯାହାକି ରିଭିଲ୍ କରିବାକୁ ଚାହିଁବା କ'ଣ ରହିଛି ଆଉ ତୁମେ କେତେ ଖୁସି ଅଛ ଏଇଟା ଖୋଲିକି ଦେଖା ହଉ କ'ଣ ରହିଛି ମୁଁ ରିଭିଲ୍ କରିବା ପାଇଁ ଯାଉଛି କ'ଣ ଅଛି ନିହାତି ଭାବରେ ଯେହେତୁ ପ୍ରଥମ ଥର ପାଇଁ ବିବାଦୀୟ ଅଭିନେତ୍ରୀଙ୍କ ସହିତ କାମ କରିଛନ୍ତି ତା ସହିତ ଗୋଟେ ଡାଇମଣ୍ଡ ଗିଫ୍ଟ ମଧ୍ୟ ପାଇଛନ୍ତି ରିଙ୍ଗ ମଧ୍ୟ ପାଇଛନ୍ତି ସେ ଆଉ ଯଦି କହିବା କି ପ୍ରଥମ ଥର ପାଇଁ ବୋଧେ ରାନୀ ମ୍ୟାଡ଼ାମ କାହାକୁ ଗିଫ୍ଟ ଦେଇଛନ୍ତି ଏତେ ଓ ସତ କଥା ମାନେ ମୋ ବୟଫ୍ରେଣ୍ଡକୁ ଗିଫ୍ଟ ପରେ ବୋଧେ ମୋ ଲାଇଫରେ ମୁଁ କାହାକୁ କିଛି ଗିଫ୍ଟ ଦେଇନି ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ସେ ବହୁତ ଜଣ ମୋତେ ରିସିଭ୍ କରିଦେଲେ ବହୁତ ଜଣ ବି ମୋତେ ଡାଇରେକ୍ଟଲି ମନା କରିଦେଇଛନ୍ତି କାମ କରିବା ମୁଁ ତାଙ୍କୁ ଯେଉଁଦିନ କହିଲି ସେ ସେଇଦିନ ହିଁ ବାହାରିକି ଆସୁଛନ୍ତି ବାରିପଦାରୁ ଇଭିନ୍ ତାଙ୍କ ଫ୍ୟାମିଲି ବି ମୋ ସହିତ କଥା ହେଇକି ତାଙ୍କୁ ଛାଡ଼ିଥିଲେ ତ ମୁଁ ସେଇ ଦୃଷ୍ଟିରୁ ତାଙ୍କ ଉପରେ ବହୁତ ହି ଖୁସି ଯେ ଗୋଟେ କହୁ କହୁ ମୋ କଥାକୁ ସେ ରିସିଭ୍ କଲେ ଆଉ ଆସିଲେ ବହୁତ ସୁନ୍ଦର କାମ କଲେ ସୋ ମୋ ତରଫରୁ ଗୋଟେ ସ୍ପେଶିଆଲ ଗିଫ୍ଟ ଆଉ ମୁଁ ଚାହିଁବି କି ରାଜାଡ଼ି ଭାଇ ଏଇଟାକୁ ତାଙ୍କୁ ପିନ୍ଧେଇ ଦେବେ ଦେଖିବାକୁ ଚାହିଁବି କି ଏଭଳି ଭାବରେ ରିଙ୍ଗ ଡାଇମଣ୍ଡ ରିଙ୍ଗ ଗିଫ୍ଟ କରିଛନ୍ତି ତା ସହିତ ଡିରେକ୍ଟର ମଧ୍ୟ ନିଜେ ପିନ୍ଧେଇ ମଧ୍ୟ ଦେଉଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା କେତେ ଖୁସି ଅଛନ୍ତି ସେ ରାନୀ ମ୍ୟାଡ଼ାମଙ୍କ ଠାରୁ ଗିଫ୍ଟ ଏକ୍ସପେନ୍ସିଭ୍ ଗିଫ୍ଟ ପାଇକି ମୁଁ ବହୁତ ହି ଖୁସି ଆଉ ଫାର୍ଷ୍ଟ ତ ମୁଁ ମ୍ୟାମ୍ଙ୍କ ସହିତ ଆଉ ସାର୍ଙ୍କ ସହିତ କାମ କରିକି ବହୁତ ଖୁସି ଥିଲି ଆଉ ଏ ଗିଫ୍ଟ ପରେ ତ ମାନେ ଛାଡ଼ନ୍ତୁ ମୋର ଖୁସିର କିଛି ସୀମା ନାହିଁ ମୁଁ ଏବେ କିଛି କହିପାରିବିନି କେତେ ଖୁସି ନିହାତି ଭାବରେ ସୁଟିଂ ତ ଚାଲିଛି ତା ସହିତ ଯଦି କହିବା କି ଯେତେବେଳେ ବିବାଦୀୟ ରାନୀ ପଣ୍ଡା ଆସନ୍ତି ସେତେବେଳେ ସବୁକିଛି ମାହୋଲ ଗୋଟେ ଅଲଗା ପ୍ରକାର ହେଇଯାଏ ତା ସହିତ କିଛି ଗୋଟେ ନୂଆ କିଛି ହେବାର ଗୋଟେ ଥାଏ ତ ଯଦି କହିବା ଆଜି ଯେମିତିକି ତାଙ୍କର ମ୍ୟୁଜିକ୍ ଭିଡ଼ିଓ ପାଇଁ ସୁଟିଂ ଚାଲିଥିଲା ଏବଂ ସେ ମଧ୍ୟ ତାଙ୍କ ଅଭିନେତାଙ୍କ ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ମଧ୍ୟ ଗିଫ୍ଟ କରିଛନ୍ତି ତ କହିପାରିବା ଗୋଟେ ଆଗକୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆସିବ ତାହା ସମସ୍ତଙ୍କୁ ମନୋରଞ୍ଜନ କରୁ ଖୁସି ଦେଉ ବୋଲି କହିପାରିବା ଆମେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍